ଚିଙ୍ଗୁଡ଼ିର ହୃତ୍ପିଣ୍ଡ ତାହାର ମୁଣ୍ଡରେ ଥାଏ। ଘୁଷୁରୀ କେବେ ଆକାଶ ଆଡ଼କୁ ଦେଖିପାରେ ନାହିଁ। ଡିଆସିଲି ପୂର୍ବରୁ ସିଗାରେଟ୍ ଲାଇଟର ଉଦ୍ଭାବନ ହୋଇସାରିଥିଲା। ଛିଙ୍କିବା ପରେ ଅଧିକାଂଶ ଲୋକମାନେ ଭଗବାନଙ୍କ ନାମ ନେଇଥାନ୍ତି କିମ୍ବା ବ୍ଲେସ୍ ୟୁ ବୋଲି କହିଥାନ୍ତି। ଏହାର କାରଣ ହେଉଛି ଛିଙ୍କିବା ସମୟରେ କିଛି ସମୟ ପାଇଁ ଆମ ହୃତ୍ପିଣ୍ଡ ବନ୍ଦ ହୋଇଯାଇଥାଏ। ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ହେଡ଼ଫୋନରେ ଗୀତ ଶୁଣିଲେ ଆମ କାନରେ ଜୀବାଣୁ ସଂଖ୍ୟା 700 ଗୁଣ ବଢ଼ିଯାଇଥାଏ। ଗରମ ପାଣି ଥଣ୍ଡା ପାଣି ଠାରୁ ଅଧିକ ଓଜନ। ପିଆଜ କାଟିବା ସମୟରେ ଚୁଇଙ୍ଗମ୍ ଚୋବାଇଲେ ଆଖିରୁ ଲୁହ ଗଡ଼େ ନାହିଁ। ନିଜ ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମଣିଷ ସାଧାରଣ ଭାବେ ଶୋଇବା ସମୟରେ ହାରାହାରି 70 କୀଟପତଙ୍ଗ 11 ବୁଢ଼ିଆଣୀ ଖାଇଦେଇଥାଏ।